ବିଛୁବାହାଲିରେ ନାମଯଜ୍ଞର ମହାମିଳନ। କାଲି 20 ତାରିଖ ପୂର୍ଣ୍ଣାହୁତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବିଛୁପାହାଲି ଗାଁରୁ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ସ୍ୱତନ୍ତ୍ର ରିପୋର୍ଟ। ଏଠାରେ ଚାଲିଛି ଐତିହାସିକ 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଭକ୍ତଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଛି। ଗାଁ ଦାଣ୍ଡରୁ ଯଜ୍ଞ ମଣ୍ଡପ ଯାଏ କେବଳ ଗୋଟିଏ ଧ୍ୱନି, ହରେ କୃଷ୍ଣ ହରେ ରାମ। 24 ଘଣ୍ଟା ଧରି ବିନା ବିରାମରେ କୀର୍ତ୍ତନ ଚାଲିଛି। ଆସନ୍ତାକାଲି ଶନିବାର 20 ତାରିଖ ଜୁନ୍ 2026 ଠିକ୍ ସକାଳ 10 ଘଣ୍ଟା ସମୟରେ ଏହି ମହାନ ନାମଯଜ୍ଞର ପୂର୍ଣ୍ଣାହୁତି ହେବାକୁ ଯାଉଛି। କର୍ତ୍ତା ଓ ଗ୍ରାମବାସୀଙ୍କ ତରଫରୁ ଏହି ସୂଚନା ଜାରି କରାଯାଇଛି। ପୂର୍ଣ୍ଣାହୁତି ପରେ ତୁରନ୍ତ ଆରମ୍ଭ ହେବ ଭବ୍ୟ ନଗର ସଂକୀର୍ତ୍ତନ। ଢୋଲ ମୃଦଙ୍ଗ ଝାଞ୍ଜ ସହ ଭକ୍ତମାନେ ସାରା ଗାଁ ବୁଲିବେ। ଏହାପରେ ଆରମ୍ଭ ହେବ ମହାପ୍ରସାଦ ବିତରଣ। ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନ, ଡାଲି, ତରକାରୀ, ଖେଚଡ଼ି ପ୍ରସାଦର ବ୍ୟବସ୍ଥା ହୋଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ତ୍ରିନାଥ ବାଗ ରିପୋର୍ଟ, ନ୍ୟୁଜ୍ 26।